ହ୍ୟାଲୋ, ମୁଁ ସଚିନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଆଜି ଆମେ ଦେଖିବା କେଉଁଭଳି ଯେ କି ଯେକୌଣସି ସଂଖ୍ୟାର ସ୍କୋୟାର ଆମେ କେମିତି ୱିଦିନ୍ 1 ସେକେଣ୍ଡ ଭିତରେ ବାହାର କରିପାରିବା। କେମିତି ନା ଦେଖ, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା 13। 13ର ସ୍କୋୟାର ଆମେ କେମିତି ବାହାର କରିପାରିବା? 3ର ବର୍ଗ ଆପଣମାନେ ଜାଣିଛନ୍ତି 9। ଏବଂ ତାପରେ କ'ଣ କରିବେ ନା ଏଇ ଯେଉଁ ପ୍ରଥମ ସଂଖ୍ୟାକୁ ଦ୍ୱିତୀୟ ସଂଖ୍ୟାରେ ମଲ୍ଟିପ୍ଲାଏ କରିବେ ଏବଂ ଯାହା ବାହାରିଲା ଫେର୍ ତାକୁ 2ରେ ମଲ୍ଟିପ୍ଲାଏ କରିବେ। 1ରେ 3 ମଲ୍ଟିପ୍ଲାଏ କଲେ କେତେ ହେଲା? 3। ଏବଂ 3ରେ 2 ମଲ୍ଟିପ୍ଲାଏ କଲେ କେତେ ହେଲା? 6। ଯାହା ବାହାରିଲା ଫେର୍ ଏଠି ଲେଖିଦେଲେ 6। ତାପରେ 1ର ସ୍କୋୟାର ଆପଣ ଜାଣିଛନ୍ତି, 1ର ସ୍କୋୟାର କେତେ? 1। ତାହେଲେ ଆନ୍ସର୍ ଆମର ବାହାରିଗଲା 13ର ସ୍କୋୟାର 169। ସେହିପରି ଆମେ ଆଉ ଏକ ସଂଖ୍ୟା ଦେଖିବା, 24। 24ର ସ୍କୋୟାର ଆମେ କେମିତି ବାହାର କରିପାରିବା? 4ର ସ୍କୋୟାର ଆପଣ ଜାଣିଛନ୍ତି କେତେ ନା 16। 16ରୁ କ'ଣ କଲେ ନା 6 ଲେଖିଲେ, 1 କ୍ୟାରି କଲା ଏବଂ ତାପରେ 2ରେ 4 ମଲ୍ଟିପ୍ଲାଏ କଲେ। 2ରେ 4 ମଲ୍ଟିପ୍ଲାଏ କଲେ ଏବଂ ଯାହା ହେଲା ଫେର 2ରେ ମଲ୍ଟିପ୍ଲାଏ କଲେ। ତାହେଲେ 2 ଚଉ କେତେ? 2 ଚଉ 8। 8ରେ 2 ମଲ୍ଟିପ୍ଲାଏ କଲେ 16। 16 ଏଠି 1 କ୍ୟାରି କରିଥିଲା, 16 1 17, 7 ରଖିଲା 1। ଏବଂ 2ର ସ୍କୋୟାର ଆପଣ ଜାଣିଛନ୍ତି କେତେ? 4। 4 ଇଏ 1 କେତେ ହେଲା? 5। ଏଭଳି ଆପଣ ଯେକୌଣସି ସଂଖ୍ୟାର ସ୍କୋୟାର ସାଙ୍ଗେ ସାଙ୍ଗେ ବାହାର କରିପାରିବେ। ଦେଖନ୍ତୁ, ଆଉ ଏକ ସଂଖ୍ୟା ଦେଖିବା, 42। 42ର ସ୍କୋୟାର ଆମେ କେମିତି ବାହାର କରିପାରିବା? 2ର ସ୍କୋୟାର ଆପଣଙ୍କୁ କ'ଣ କହିଥିଲି ନା ପ୍ରଥମ ସଂଖ୍ୟାର ସ୍କୋୟାର ବାହାର କରିବ। 2ର ସ୍କୋୟାର କେତେ? 4। ଆମେ ଲେଖିଲେ ପ୍ରଥମେ 4। ତାପରେ 4ରେ 2 ମଲ୍ଟିପ୍ଲାଏ କରିବ, 4ରେ 2 ଗୁଣିବ, ଯେତିକି ହେବ ଫେର 2 ଗୁଣିବ। 4 ଦୁଲେ 8, 8 ଦୁଲେ 16, 16ରୁ 6 ଲେଖିଲ, କ୍ୟାରି କଲା 1, 1 କ୍ୟାରି କଲା। ସେମିତି 4ର ସ୍କୋୟାର କେତେ? 16। 16 ଇଏ 1 କେତେ ହେଲା? 17। ତାହେଲେ ଆମର ଆନ୍ସର୍ ଆସିଗଲା 1764। ସେଇଭଳି 52ର ଆମେ ଦେଖିବା। 52ର ଦେଖିବା ସ୍କୋୟାର କେତେ ହେବ। 52ର ସ୍କୋୟାର, ପ୍ରଥମେ 2ର ସ୍କୋୟାର କେତେ? 4। ତାପରେ 5ରେ 2 ମଲ୍ଟିପ୍ଲାଏ କରିବ ଏବଂ ଯାହା ହେବ ଫେର ଏଇ 2 ମଲ୍ଟିପ୍ଲାଏ କରିବ। 5 ଦୁଲେ 10, 10 ଦୁଲେ 20, 20ରୁ 0 ନେଲା 2। ସେମିତି 5ର ସ୍କୋୟାର କେତେ? 25। 25 ଇଏ 2 ମିଶିକି କେତେ ହେଲା? 27। ତାହେଲେ ଆନ୍ସର୍ ଆମେ ପାଇଗଲେ 2704। ସେହିପରି ଦେଖନ୍ତୁ, ଏଇଭଳି ଆପଣ ଯେକୌଣସି ସଂଖ୍ୟା 1ରୁ 100 ଭିତରେ ସ୍କୋୟାର ୱିଦିନ୍ 1 ସେକେଣ୍ଡ ଭିତରେ ବାହାର କରିପାରିବେ। ଏବଂ ଦେଖନ୍ତୁ, ଆଉ ଥରେ କହିଦେଉଛି କେମିତି ବାହାର କରିପାରିବେ। ଧର ଦୁଇଟି ସଂଖ୍ୟା ଦେଇଛି। 63ର ସ୍କୋୟାର ଆମେ କେମିତି ବାହାର କରିପାରିବେ? ପ୍ରଥମେ କ'ଣ କରିବେ ନା 3ର ସ୍କୋୟାର 9 ଲେଖିଲେ ଏବଂ ତାପରେ ପ୍ରଥମ ସଂଖ୍ୟା ଏବଂ ଦ୍ୱିତୀୟ ସଂଖ୍ୟାକୁ ମଲ୍ଟିପ୍ଲାଏ କଲେ। ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟାକୁ ମଲ୍ଟିପ୍ଲାଏ କଲେ ଏବଂ ଯେତିକି ହେଲା ତା ଦେହରେ ଫେର 2 ମଲ୍ଟିପ୍ଲାଏ କଲେ। ତାହେଲେ କେତେ ହେଲା? 6 ତିରି 18, 18 ଦୁଲେ 36, 36ରୁ 6 ରଖିକି 3 ନେଲା। ତାହେଲେ ଫେର କ'ଣ କଲେ ନା 6ର ସ୍କୋୟାର ବାହାର କଲେ। 6ର ସ୍କୋୟାର ଆମେ ଜାଣିଛନ୍ତି 36। 36 3 ମିଶିକି କେତେ ହେଲା? 39। 39କୁ 39 ଲେଖିଦେଲେ, ଆନ୍ସର୍ ଆମର ବାହାରିଗଲା। ଏଇଭଳି ଆପଣ ଚାହିଁଲେ ସବୁ ସଂଖ୍ୟାର ସ୍କୋୟାର ୱିଦିନ୍ 1 ସେକେଣ୍ଡ ଭିତରେ ବାହାର କରିପାରିବେ। Thanks for watching and like, share, subscribe କରିବାକୁ ଭୁଲିବେ ନାହିଁ।